ବାପାଙ୍କ ମୃତ୍ୟୁ ପରେ ଏବେ ମାଙ୍କୁ ନେଇ ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଅନାଥ ଭାଇ ଭଉଣୀ। ଅଭାବ ଅନଟନ ଭିତରେ ଚଳୁଛନ୍ତି ପୁରା ପରିବାର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନାଉଳିପଡ଼ା ପଞ୍ଚାୟତ ବୁଦୁରିମୁଣ୍ଡା ଗ୍ରାମର ସ୍ୱର୍ଗତ ଦୀପକ ଦେହୁରୀଙ୍କ ପରିବାର ଏବେ ଅସହାୟ। ସ୍ତ୍ରୀ ରଶ୍ମିତା ଦେହୁରୀ ସ୍ୱାମୀ ଚାଲିଯିବା ପରେ ଛୋଟ ଝିଅ ଓ 11 ବର୍ଷର ପୁଅର ମୁହଁକୁ ଚାହିଁ ଦିନ ବିତାଉଛନ୍ତି। ଆଜିକୁ 5 ବର୍ଷ ହେବ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ସ୍ୱାମୀ। ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ 2 ପଇସା ରୋଜଗାର ନିଶାରେ ଦିନରାତି ଏକ କରିଦେଇଥିଲେ। ହେଲେ ପରିବାର ଭରଣ ପୋଷଣ କରିବେ କଣ? ହଠାତ୍ ଦିନେ ଦେହ ଅସୁସ୍ଥତା ଅନୁଭବ କରିବାରୁ ସାଙ୍ଗମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘରେ ଅସହାୟ ସ୍ତ୍ରୀ ରଶ୍ମିତା ଓ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଆରମ୍ଭରେକୁ ଚାଲିଗଲେ ଦୀପକ। ସେହି ଦିନଠାରୁ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ସରକାରଙ୍କ ତରଫରୁ ମିଳୁଥିବା ମାସକୁ 5 କିଲୋ ଚାଉଳ ଜଣଙ୍କୁ ନିଅଣ୍ଟ, ଗୋଟିଏ ବେଳା ଖାଇଲେ ଗୋଟିଏ ବେଳା ଉପାସ। ଆଉ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ପରିବାର ଉପରେ କୌଣସି କୃପା ଦୃଷ୍ଟି ନ ପକାଇବାରୁ ବହୁ ଦୁଃଖ କଷ୍ଟରେ ରହି ଆସୁଛନ୍ତି 3 ଜଣ। ମୋର ଛୋଟିଆ ଛୁଆ ଯୋଉଟା ସେଠି, ଆଉ ମୁଁ ବିଧବା। 5-6 ବର୍ଷ ହେଲା ମୋ ସ୍ୱାମୀ ଖରାପ ହେଇଛି, ସାରା କିଛି ସହଯୋଗ ନାଇଁ ମିଳେ। ଆପଣ କ'ଣ ଚାହୁଁଛନ୍ତି? ଛୁଆମାନଙ୍କୁ ଟିକେ ପାଠ ସାଥ ପଢାଇବା ଲାଗି ଚାହୁଁଛି, ଆଉ ଛୁଆ ଯୋଉଟାକ ମଣିଷ ହେଇପାରେ। 700 ଟଙ୍କା ବିଧବା ଭତ୍ତାରେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ରଶ୍ମିତା। ଏମିତିକି ରଶ୍ମିତା ବିଧବା ହୋଇଥିବାରୁ ପରଘରେ ବୁଲା ଲାଗି ଟଙ୍କା ରୋଜଗାର କରିବେ ନା 2 ପୁଅ ଝିଅଙ୍କ ଯତ୍ନ ନେଇ ପାଠଶାଠ ପଢ଼ାଇବେ ତାହା ଏବେ ପ୍ରଶ୍ନ କିରଣ। ଅର୍ଥ ଅଭାବରୁ ପୁଅ ଝିଅଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ବହି ଖଣ୍ଡେ କିଣିବା ତାଙ୍କ ପାଇଁ ଅସମର୍ଥ ହୋଇପଡ଼ୁଛି, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଦିନକୁ ଦିନ ଅନ୍ଧକାର ଆଡ଼କୁ ଟାଣି ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ରଶ୍ମିତା ଓ 2 ଛୁଆଙ୍କୁ ସାହାଯ୍ୟ ସହଯୋଗ ମିଳିଲେ 3 ଜଣ ବାକି ଜୀବନ ଖୁସିରେ ବଞ୍ଚିପାରନ୍ତି। ଆଉ ଆଜିକି ତାଙ୍କର 5-6 ବର୍ଷ ହେଲା ବାହାରେ ଘରୋଇ ଅନୁଷ୍ଠାନରେ କାମ କରୁଥିବାରୁ ନଷ୍ଟ ସେ ନଷ୍ଟ ହୋଇଯାଇଛନ୍ତି। ତାଙ୍କ ପାରିବାରିକ ସ୍ଥିତି ବହୁତ ଅସମ୍ଭାଳ, ଯିଏକି ସେମାନେ ଖାଇବାକୁ ମଧ୍ୟ ଅସମ୍ଭାଳ, ପାଠ ପଢ଼ିବା ପାଇଁ ମଧ୍ୟ ଅସମ୍ଭାଳ। ତାକୁ ଯଦି ଆଜି ସରକାରଙ୍କ ତରଫରୁ ମାନେ କୌଣସି ଯଦି ସହାୟତା ମିଳନ୍ତା ତାହେଲେ ବହୁତ ଉପକୃତ ସେ ଛୁଆ 2ଟି ହୁଅନ୍ତେ। ସେ ହେଉଛନ୍ତି ବହୁତ ଅନାଥ ଲୋକ ବର୍ତ୍ତମାନ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।